କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପାଖ ଏକ ମେଡିସିନ ଷ୍ଟୋରରେ ଚଳିତ ବର୍ଷ ଜାନୁଆରୀ ମାସ 15 ମଧ୍ୟରାତିରେ ପାଟକୁରା ମେଡିସିନ ଦୋକାନକୁ ଏକ ଚୋର ଜଗତସିଂହପୁର ହାଣ୍ଡିଆ ଗ୍ରାମର ପାରାଦୀପ ବ୍ଲକର ସୁକାନ୍ତ ସେଠୀ ଏହି ମୋବାଇଲ ଚୋର ଚତୁରତା ସହ ଦୋକାନୀ ଶୋଇବା ଦେଖି ଲୁଟି ନେଇଥିଲା। ଏନେଇ ପାଟକୁରା ଥାନାରେ ମେଡିସିନ ଷ୍ଟୋରର ମାଲିକ ସୀତାଶୁ ପରିଡ଼ା ଏକ ଲିଖିତ ଅଭିଯୋଗ ସହ ସିସିଟିଭିରେ କଏଦ ହୋଇଥିବା ଭିଡ଼ିଓ ମଧ୍ୟ ଦେଇଥିଲେ। ପାଟକୁରା ଥାନା ଆଇଆଇସି ସୁଜିତ ପ୍ରଧାନ ଆସାମୀକୁ ଧରି କୋର୍ଟ ଚାଲାଣ କରିବା ସହ ଚୋରି ହୋଇଥିବା ମୋବାଇଲକୁ ସୀତାଶୁ ପରିଡ଼ା ଜିମା ଦେଇଥିଲେ ଏବଂ ଆଇଆଇସିକୁ ଗୋଟିଏ ଭଲ ସଫଳତା ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।